ନାଇଁ ନାଇଁ ଆମେ ଜିଲ୍ଲାବାସୀଙ୍କ ଭିତରେ କିଛି ପ୍ରଶ୍ନ ଅଛି ମୌଳିକ ପ୍ରଶ୍ନ ଅଛି କ'ଣ ଏଇ ଜିଲ୍ଲାରେ ଚାଲିଛି କ'ଣ ହେଉଛି କେହି କିଛି ଜାଣିପାରୁନାହାନ୍ତି ସେହି ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟି ଆଜି ଫାଇଭ୍ ଟି ସଚିବଙ୍କ ଗସ୍ତ ପରିପ୍ରେକ୍ଷୀରେ ଉପସ୍ଥାପନ କରୁଛି ଜିଲ୍ଲାବାସୀଙ୍କ ତରଫରୁ ଏବଂ ପାଞ୍ଚଟି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଶା କରୁଛୁ ଆମେ ତ ପ୍ରଥମେ ଜାଣିଥିଲୁ ଯେ ଏଇ ଜିଲ୍ଲାରେ ଆମର ବରିଷ୍ଠ ନେତାମାନେ ଅଛନ୍ତି ଯେଉଁମାନେ ଜିଲ୍ଲାକୁ କେବଳ ନୁହଁ ରାଜ୍ୟକୁ ନେତୃତ୍ୱ ଦେଉଛନ୍ତି ଏବେ ଜିଲ୍ଲାବାସୀ ଏବଂ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ ଯେ ଜଣେ ସଚିବ ପ୍ରକୃତରେ ସରକାର ନେତୃତ୍ୱ ନେଉଛନ୍ତି ଏମାନେ କେହି ନୁହଁନ୍ତି ଏଠି ତ ମନ୍ତ୍ରୀମାନଙ୍କୁ ଦେଖୁଛୁ ଆଠ ଦିନ ହେଲା ଶୋଇନାହାନ୍ତି ସବୁ ମୂଲିଆ ଭଳିଆ କିଏ କେଉଁଠି ବାଉଁଶ ପୋତିବା ପାଲ ପକାଇବା ଏବଂ ଲୋକ ଯୋଗାଡ଼ିଆ ଯୋଗାଡ଼ କରିବା କାମରେ ଆମର ବିଧାୟକ ମନ୍ତ୍ରୀ ସାଂସଦ ଏମାନେ ସମସ୍ତେ ବ୍ୟସ୍ତତାଧରେ ତେଣୁ ସିଏ ତ ତାଙ୍କର କଥା ସେ ତାଙ୍କର ଆଖି ମୋଳିକି କାନ୍ଦୁଛନ୍ତି କାହିଁକିନା ତାଙ୍କ କ୍ଷମତା ଯେଉଁଟା ମିଛ କ୍ଷମତା ସେମାନେ ଦେଖଉଥିଲେ ଲୋକଙ୍କୁ ଆମେ ସରକାର ମୁଖ୍ୟ ଆମେ ସରକାର ଚଳଉଛୁ ଆମେ ପ୍ରଭାବୀ ମନ୍ତ୍ରୀ ଏମ୍ଏଲ୍ଏ ଆମ କଥାରେ ରାଜ୍ୟ ଚାଲିଛି ଏବେ ଆମେ ଯାଜପୁର ବାଲା ଦେଖୁଛୁ ନା ଏ ସଚିବ ହେଉଛନ୍ତି ପ୍ରକୃତରେ ମାଲିକ ଏମାନେ ସମସ୍ତେ ତାଙ୍କର ଦାସାନୁଦାସ ତେଣୁ ସଚିବଙ୍କୁ ଖୁସି କରିବା ପାଇଁ ରାସ୍ତାରେ ଇଲେକ୍ଟ୍ରିକ୍ ଲାଇଟ୍ ସଜଡ଼ା ହେଉଛି ଗଛ ଲାଗୁଛି ରାସ୍ତା ପରିଷ୍କାର ହେଉଛି ଏବଂ କେଉଁଠି ନୂଆ କାମ ହେଉଛି ଏବଂ ଲୋକ ବୁହା କାର୍ଯ୍ୟ ଚାଲିଛି ଟେଣ୍ଟ ମରା ବି ଚାଲିଛି ଆପଣମାନେ ଦେଖୁଛନ୍ତି ଏବଂ ଆକୁ ତଦାରଖ ମଧ୍ୟ ମନ୍ତ୍ରୀ ଏମ୍ଏଲ୍ଏ ମାନେ କରୁଛନ୍ତି କିନ୍ତୁ ପ୍ରଶ୍ନ ହେଉଛି ଯେଉଁ ଫାଇଭ୍ ଟିପ୍ ସଚିବ ଆସୁଛନ୍ତି ଅଭିଯୋଗ ଶୁଣିବା ପାଇଁ ଆମର ଅଭିଯୋଗ ହେଉଛି ଜିଲ୍ଲାବାସୀଙ୍କର ଅଭିଯୋଗ ଯେଉଁ ଶହ ଶହ କୋଟି ଟଙ୍କାର କାମ ହେଉଛି ସେ ମେଡ଼ିକାଲ କଲେଜ ହେଉ କେଉଁଠି ବିଲ୍ଡିଂ ହେଉ କେଉଁଠି ଆପଣଙ୍କର ନଦୀବନ୍ଥର ଯୋଜନା ହେଉ କେଉଁଠି ସରକାରୀ କାର୍ଯ୍ୟାଳୟ ନିର୍ମାଣ କରିବା କଥା ହେଉ କେଉଁଠି କୁସୁମା ପୋଖରୀ ହେଉ ଏଇ ଯେଉଁ ଉନ୍ନୟନମୂଳକ କାମ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଯୋଜନାରେ ହେଉଛି ଶହ ଶହ କୋଟି ଟଙ୍କାର କାମ ଇଏ କାମର ସ୍ୱଚ୍ଛତା ନାହିଁ ଯେଉଁଟା ଫାଇଭ୍ ଟି ରହୁଛି ଏକ ନମ୍ବର କଥା କୁଆଡ଼େ ଗଲା ଟି ଟ୍ରାନ୍ସପାରେନ୍ସି କୁଆଡ଼େ ଗଲା ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି କିଏ କାମ କରୁଛି କେବେ ସରିବ କି ପ୍ରକାର କାମ ହେଉଛି ତାର କୌଣସି ସୂଚନା ଫଳକ କେଉଁଠି ନାହିଁ ନା ଆକୁ ସାମ୍ବାଦିକମାନେ ଜାଣିଛନ୍ତି ଯାହା ରାଜନୈତିକ ଦଳ ଜାଣୁଛି ନା ଜିଲ୍ଲାବାସୀ ଜାଣୁଛନ୍ତି ନା କେହି କିଛି କହୁଛି ସୂଚନା ଆଇନ ବଳରେ ମଧ୍ୟ ମାଗିଲେ ମଧ୍ୟ କିଛି ଉତ୍ତର ମିଳୁନାହିଁ ଡି ଏମ୍ଏ ଫଣ୍ଡରୁ ଶହ ଶହ କୋଟି ଟଙ୍କାର ଆସିକି ବାଲି ପଡ଼ୁଛି ମେଡ଼ିକାଲ କଲେଜରେ ଏବଂ ସେ ଯେଉଁ ଆପଣଙ୍କର ଆଗରେ ବାଳାଶ୍ରମ ପଡ଼ିଆରେ ମେଡ଼ିକାଲ କଲେଜର ଯେତେବେଳେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହୋଇଥିବ ସେତେବେଳେ ତ ସେଥିରେ ନିଶ୍ଚିତ ଭାବରେ ସମତଳ କରିବାର ଜାଗା ସମତଳ କରିବାର ପ୍ରାବଧାନ ଅଛି ତାମାନେ ଫେରେ ସେଠି ତେୟାଳିଶ କୋଟି ଟଙ୍କାର ଡି ଏମ୍ଏଫ୍ ଫଣ୍ଡ ଲାଗିଲା କେମିତି ଡିଏମ୍ଏଫ୍ ଫଣ୍ଡଟା ପରିମିଶିବୁଲ କି ବାଲି ପକାଇବା ପାଇଁ ଇଏ ପ୍ରଶ୍ନର ଉତ୍ତର ଦେବେ କି ଫାଇଭ୍ ଟିର ସଚିବ ଦେବେକି ଯଦି ଟ୍ରାନ୍ସପରେନ୍ସିର କଥା କହୁଛନ୍ତି ଟ୍ରାନ୍ସଫର୍ମେସନର କଥା କହୁଛନ୍ତି ଟିମ୍ ୱାର୍କର କଥା କହୁଛନ୍ତି କୁଆଡ଼େ ଗଲା ସେ ଯେଉଁ ଟିମ୍ ମାନେ କୁଆଡ଼େ ଗଲେ ଏଠି ଯାଜପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଲ୍ଲାକୁ ଲକ୍ଷାଧିକ ଘର ଆସିଛି ମୋଦି ସରକାର ଆସିଲା ପରେ କାହିଁକି ଆଜି ହଜାର ହଜାର ଲୋକ ପଲିଥିନ୍ ତଳେ କାଳ କଟୁଛନ୍ତି ଯେଉଁମାନଙ୍କ ପାଖରେ ନାହିଁ ବାସଗୃହ ନାହିଁ ବିଜେଡ଼ିର ଶାସକ ଦଳର ନେତା କର୍ମୀମାନେ ତାଙ୍କ ସୁପାରିଶରେ ବା କାହାଠୁ ଟଙ୍କା ପଇସା ନେଇକି ସେମାନେ ଗୋଟେ ଗୋଟେ ଲୋକକୁ ପାଞ୍ଚଟା ଘର ଦେଲାବେଳେ ଅନେକ ଲୋକ ପଲିଥିନ୍ ତଳେ ଅଛନ୍ତି ଆପଣ ବନ୍ୟାରେ ଦେଖିଲେ ପ୍ରଶାସନ କେମିତି ବେଛ ପିରିଥିବା ଲୋକମାନଙ୍କୁ ସବୁ ଆଣିକି ସ୍କୁଲ ଘରେ ରଖିଲା ଯଦି ସମସ୍ତଙ୍କର ପକ୍କା ଘର ଥାଆନ୍ତା ଏତେ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିନଥାନ୍ତା ଜିଲ୍ଲାରେ ଏତେ କଳକାରଖାନା ଅଛି କାହିଁକି ଯାଜପୁର ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛି যদি বাকশ হ'ব তাৰ দাদন এটা বঢ়ুছে কাংকি কৰোনা সময়ত আমি দেখিলে নে লক্ষিচালি ফেৰলে বিকল অৱস্থাৰে দাদন হৈ কি ফেৰলে এই জিলাৰ শি শিপানুষ্ঠানে বাহ্যৰ লোক কাম কৰবে বেপাৰ বাণিজ্য কৰোঁ যাতিপুৰ জিলা বা দাদন খটিব যাব এতিয়া চৰকাৰ আঠ হাজাৰ কোটি টকাৰ গোটেই অশোধিত তৈল ভাণ্ডাৰ কৰিব চণ্ডিখলৰে ধৰ্মেন্দ্ৰ প্ৰধান মন্ত্ৰী থকা গোটেই আঠ দুই হাজাৰ অঠৰ মছ আঠ হাজাৰ কোটি টকা মঞ্জুৰ কলে କାହିଁକି ରାଜ୍ୟ ସରକାର ଯାଜପୁର ଜିଲ୍ଲା ପ୍ରଶାସନ ଜାଗା ଦେଉନାହିଁ ଜମି ଦେଉନଥିବା କାରଣରୁ ଆଠ ହଜାର କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଲଟିକି ରହିଛି କାମ ହୋଇପାରୁନି ଇଏ କଥାର ଅର୍ଥ କ'ଣ ଇଏ କେଉଁ ଟ୍ରାନ୍ସପରେନ୍ସିର କଥା କେଉଁ ସ୍ୱଚ୍ଛତାର କଥା କେଉଁ ଟିମ୍ୱାର୍କର କଥା କେଉଁ ବିକାଶର କଥା ଏବଂ ସର୍ବୋପରି ଆଇନ ଶୃଙ୍ଖଳା ଜିଲ୍ଲାରେ ଏମିତି ଅଧଗତି ଘଟିଛି ଯେ ମା'ମାନଙ୍କୁ ସମ୍ମାନ ଦେବା କଥା ମହିଳା ସଶକ୍ତିକରଣ କରିବା କଥା ବିଜୁ ଜନତା ଦଳ ବିଜେଡ଼ି ସରକାର ସବୁବେଳେ କହୁଥିଲା ବେଳେ ଯାଜପୁର ଜିଲ୍ଲାର ସ୍ମିତାରାଣୀ ଘଟଣା ହେଉ କି ସେ ବିଞ୍ଜାରପୁର କୁନି ଝିଅ ପିହୁ ହେଉ ପିହୁ କାହିଁକି ନି ଖୋଜ କେତେ ବର୍ଷ ଲାଗିବ ପିହୂକୁ ଖୋଜିକି ବାହାର କରିବା ପାଇଁ ଯାଜପୁର ଜିଲ୍ଲା ପୁଲିସ୍ କି କହିବେ କି ଫାଇଭ୍ ଟି ସଚିବ ଯେ କେତେ ସମୟ ଆଉ ତାଙ୍କୁ ଦରକାର ପିହୁ ମା'କୁ ମାଆ ପାଖକୁ ତା କୋଳକୁ ତା ଝିଅକୁ ଛୋଟ କୁନିଝିଅ ପିହକୁ ଫେରାଇବା ପାଇଁ ତେଣୁ ଏଇ ଯେଉଁ କଥାକୁ ଏଇ ଯେଉଁ ପ୍ରଶ୍ନ ଏଇ ପ୍ରଶ୍ନର ଉତ୍ତର ଆମେ ଆଶା କରିବୁ ସଚିବ ମହୋଦୟ ଜିଲ୍ଲା ଗସ୍ତ କଲାବେଳେ ଜିଲ୍ଲାବାସୀଙ୍କ ମନରେ ଥିବା ଏହି ମୌଳିକ ପ୍ରଶ୍ନର ଉତ୍ତର ସେ ଦେବେ ବୋଲି ଆମେ ଆଶା କରୁଛୁ